ଆଲୋ ବାବାଲୋ, ଏ କଂସା କ'ଣ ମୋତେ ଧରେଇ ଦେଲେଣି? Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଯେତେବେଳେ ସକାଳୁ ସକାଳୁ ମୁଁ ବ୍ରସ୍ ବ୍ରସ୍ କରିକି ଆସି ଖାଇବାକୁ ମାଗେ ଘରେ, ତ ସିଧା ସିଧା ମୋତେ ମନା କରିଦେଲେ, ତତେ ଆଜି ଆମେ ଖାଇବାକୁ ଦେବୁନି, ନିଜେ କର, ନିଜେ ଖା। ତୁ କ'ଣ ଛୋଟ ପିଲା ହେଇଛୁ? ତୁ ଆସି ବଡ଼ ପିଲା ହେଇଗଲୁଣୁ, ନିଜେ କନ୍ଦିଟା କରି ଖାଇପାରିବୁନି? ତତେ କ'ଣ ଆମେ ଗୋଡ଼ରେ ପକେଇ ଛତୁଆ କରି ଗୋଳେଇକି ପିଆଇ ଦେବୁ? ଭଗବାନ, ଏତେ ଭାଷଣ ମୋର କିଏ ଶୁଣିବ? ତା ଭିତରେ ମୋର ଅଟା ଦଳା କାମ ସରିଯାଇଥିଲା, ତ ନିଜେ ଯାଇକି ଆଣିକି ଅଟା ଦଳି ଦେଇଦେଲି। ଏବଂ ଅଟା ଦଳି ସାରିଲା ପରେ ତାକୁ ତ ମଧ୍ୟ ଗୁଳା କରିବାକୁ ପଡ଼ିବ। ଅଟା ଦଳି ଦଳି ବହୁତ ସାରା ଅଟା ମଧ୍ୟ ଦଳି ଦେଇଥିଲି। ତାକୁ ଗୁଳା କଲି ବସି। ଗୁଳା କଲା ଭିତରେ ଦେଖିଲା ବେଳକୁ ମୋ ପୁସି କ୍ୟାଟ୍ ଘର ଭିତରେ ପଶିଯାଇଛି। କ'ଣ କରିବି? ଦେଖ, ଘରେ ତ କ୍ଷୀର ଥୁଆ ହେଇଛି ନା, ତାକୁ ଯଦି ନ ଡାକି ବୋଉ ତ ସିଧା ମୋ ପୋଖରୀ ଖୋଲିଦେବ ପିଠିରେ। ମୁଁ ସିଧା ତାକୁ ଡାକିଲି, "ପୁଚୁ, ପଦାକୁ ପଳେଇ ଆସ।" ତ ସିଏ ସିଧା ମୋ କଥା ଶୁଣିକି ବାହାରକୁ ଚାଲି ଆସିଲା। ସିଏ ଯଦି ନ ଆସିଥାନ୍ତା, ଯଦି କ୍ଷୀର ଢାଳି ଦେଇଥାନ୍ତା, ବୋଉ କ'ଣ ମୋତେ ଆଉ ରଖିଥାନ୍ତା? ମୋ ପିଠିରେ ପୋଖରୀ ଖୋଲି ଦେଇଥାନ୍ତା। ଏମିତି କଥାବାର୍ତ୍ତା ଭିତରେ ମୋର ମଧ୍ୟ ଅଟା ଗୁଳା ମଧ୍ୟ ସରିଯାଇଥିଲା। ତାକୁ ବେଲିବା ପାଇଁ ବସିଗଲି। ବେଲିବା ପାଇଁ ଆଣିକି ବେଲେଣା ପେଡ଼ି କାଠି ଥୋଇଦେଲି। ଦେଖିଲା ବେଳକୁ ସେ ଜାଗା ନାହିଁ ଯେଉଁଥିରେ ବେଲିକି ଥୋଇବି। ଉଠିକିରି ପୁଣି ଯିବାକୁ ପଇଲା। ଏତେ କାମ, ନିଜେ ଉଠିକି ଯା, ନିଜେ ଆଣେ, ନିଜେ କର। ହଉ, ତାକୁ ଆଣିକି ଥୋଇଦେଲି। ଥୋଇ ସାରିଲା ପରେ ବେଲିବାକୁ ମଧ୍ୟ ପଇଲା। ଏମିତି ଗଲା, ବେଲୁଛି ବେଲୁଛି, କିନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର କେବେ ରୁଟି ବଙ୍କା ତେଢ଼ା ହୁଏନି। ମୋର ସବୁବେଳେ ଗୋଲ ହେଇଥାଏ ରୁଟି, କିନ୍ତୁ ପରଟା ମୁଁ କରିପାରେନି। କେବେ କେବେ ମୋର ପରଟା ତିନି କଣିଆ ହେଇନଥାଏ, ଚାରି କଣିଆ ହେଇଯାଇଥାଏ। କେବେ ଲଣ୍ଡନରୁ ମାଡ୍ରାସ ମଧ୍ୟ ଚାଲି ଯାଇଥାଏ। କ'ଣ କରିବା, ଏଇ ତ ଜୀବନ, ଦକ୍ଷିଣୀ ପବନ। ଯାହା ତ ହେଲେ କରିକି ଗୋଟେ ଖାଇଦେଲେ ଗଲା, ପେଟକୁ ତ ଯାଏ। ଆଉ ହଉ, ୟାର ଭିତରେ ମୁଁ ମଧ୍ୟ ଅଟା ବେଲି ଚାଲିଥାଏ, ବେଲି ଚାଲିଥାଏ, ବେଲି ଚାଲିଥାଏ, ବେଲି ଚାଲିଥାଏ, ବେଲି ଚାଲିଥାଏ। କ'ଣ କରିବି, ମୋର ତ ଅଟା ବେଲା ସରୁନି। ଆଉ ତା ଭିତରେ ଠାକୁରଙ୍କୁ ଡାକୁଥାଏ, ଭଗବାନ, ବୋଉ ଆସି କହୁ କି ଦେ, ମୁଁ ରୁଟି ସେକିଦେବି। କେତେବେଳେ କହୁ ଟିକେ ହେଲେ ମୁଁ ଖାଲି ବେଲିକି ଥୋଇଦେବି, ସେଠି ରୁଟି ସେକି ଦିଅନ୍ତା, ଚା ଟିକେ କରିଦିଅନ୍ତା। ଯାହା ହଉ, ଫାଇନାଲି ମୋ ବୋଉ, ମୁଁ ଯେତେବେଳେ ରୁଟି ବେଲି ସାଇଲି, ମୋ ବୋଉ ଆସି ପହଞ୍ଚିଗଲା ଏବଂ ତା କଣ୍ଠରେ ସରସ୍ୱତୀ ମା ବିଜେ କଲା ଭଳିଆ ମୋତେ ଆସି କହିଲା କି ଆଣ, ମୁଁ ରୁଟି ସେକି ଦେଉଛି। ଯାହା ହଉ, ସିଏ ଯେତେବେଳେ କହିଛି, ତେବେ ତ ଚଟ୍ ମଙ୍ଗନ ପଟ୍ ବାହା। ଶୀଘ୍ର ଯାଇକି ମୁଁ କ'ଣ କଲି, ଫଟାସ ସେ ଉଠିକି ଦୌଡ଼ିକି ନେଇକି ତାକୁ ଭିତର ଘରେ ଆମ ରୁଟି ଯେତିକ ବେଲିଥିଲି, ତାକୁ ସବୁ ଦେଇ ଦେଇ ଚାଲି ଆସିଲି। ଗଲାବେଳକୁ ସେ ଚୁଲି ମଧ୍ୟ ଲଗେଇ ଦେଇଥିଲା ଏବଂ ତାକୁ ଦେଇ ଦେଇ ଆସିକିରି ବସିଗଲି ଟିକେ। କ'ଣ କରିବି, ମୋ ପେଟରେ ତ ମୂଷା ଦୌଡ଼ିଲାଣି, ମୁଣ୍ଡ ବି ଜୋରସେ ପେନ୍ ହେଲାଣି, ଏତେ ଜୋରେ ଭୋକ ହେଲାଣି। କେତେବେଳେ ସେ ରୁଟି ସେକି ସାରିବ? ଯାଇ ଦେଖିଲା ବେଳକୁ ମା, ସିଏ ବିଲକୁଲ ସେକିନି, ଗୋଟାଏ ପକେଇକି ସେକିଛି। ହଉ, ତୁ କର, ମୋତେ ଖାଇବାକୁ ଦେବୁ। ସେ ଶୀଘ୍ର କରିକି ଆଣି ମୋତେ ଯେତେବେଳେ ଦେଇଦେଲା, ନେ ଗିଲ୍ କହିଲା। ସିଧା ତ ଫୋପାଡ଼ିଲା ଭଳିଆ କହିଲା। ମୁଁ କ'ଣ ଆଉ କାହା ତା କଥାକୁ ଅନେଇଛି ନା ଶୁଣୁଛି? ସିଧା ମୁଁ ଗିଳି ଚାଲିଲି, ଗିଳି ଚାଲିଲି, ଗିଳି ଚାଲିଲି, ଗିଳି ଚାଲିଲି, ଆଉ କିଛି ବି ମାନିଲିନି।